ମହାମାରୀ କରୋନାକୁ ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଲକଡାଉନ ନିର୍ଦ୍ଦେଶ ଜାରି ରହିଛି। ସଚେତନ ପାଇଁ ଗ୍ରାମାଞ୍ଚଳରେ ସମଦୂରତା ଅବଲମ୍ବନ ପାଇଁ ଆଶା କର୍ମୀମାନେ ସଚେତନ ବାର୍ତ୍ତା ଦେଉଛନ୍ତି। ଘରୁ ପଦାକୁ ବାହାରିଲେ ମାସ୍କ ବ୍ୟବହାର କରିବା ନିମନ୍ତେ ପରାମର୍ଶ ସହ ନିୟମିତ ବ୍ୟବଧାନରେ ସାବୁନ ଦ୍ୱାରା ହାତ ଧୋଇବାକୁ ସଚେତନ କରାଯାଉଛି। ଏଥିସହ ନିରାଶ୍ରୟ, ମାନସିକ ବିକାରଗ୍ରସ୍ତ ଓ ଦିବ୍ୟାଙ୍ଗଙ୍କ ନିମନ୍ତେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକ ଅମହିପାଳ ପଞ୍ଚାୟତରେ। ଉକ୍ତ ପଞ୍ଚାୟତ 14 ଗୋଟି ୱାର୍ଡକୁ ନେଇ ଗଠିତ। ଏହି ପଞ୍ଚାୟତର ସାମଜାରୀ ଗ୍ରାମର ଲତିକା ମହାପାତ୍ର ଦୀର୍ଘ 11 ବର୍ଷ ହେବ ତାଙ୍କ ସ୍ୱାମୀ ଛବିଳ ମହାପାତ୍ର ମାନସିକ ବିକାରଗ୍ରସ୍ତ ହୋଇ ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଛନ୍ତି। ଦୁଇ ଝିଅ ଦୁଇ ପୁଅଙ୍କ ବୋଝ ଲତିକାଙ୍କ ଉପରେ ନିର୍ଭର କରେ। କିନ୍ତୁ ବଡ଼ ଝିଅ ଝିଲିନା ମହାପାତ୍ର ମାନସିକ ବିକାରଗ୍ରସ୍ତ ଓ ସ୍ୱାମୀ ପରିତ୍ୟକ୍ତ। ପୁଅ ଲମ୍ବୋଧର ମହାପାତ୍ର ପାରାଲିସ୍ ଆକ୍ରାନ୍ତ। ଉକ୍ତ ପରିବାରରେ ଝିଲିଙ୍କ ଏକ 5 ବର୍ଷର ଝିଅ ମଧ୍ୟ ରହିଛି। ଉକ୍ତ ପରିବାରକୁ ରନ୍ଧା ଖାଦ୍ୟ ଦୁଇଟି ମିଳୁଥିବା ବେଳେ 5 ବର୍ଷୀୟ ଝିଅଙ୍କୁ ରନ୍ଧା ଖାଦ୍ୟରୁ ବଞ୍ଚିତ କରାଯାଇଛି। ତାହା ପୁଣି ନିୟମିତ ଭାବେ ମିଳୁନଥିବା ଅଭିଯୋଗ ହେଉଛି। ଠିକ୍ ସେହିପରି ମଧୁର ଗଣ୍ଡର ଦିବ୍ୟାଙ୍ଗ ଭାରତୀ ନାୟକଙ୍କୁ ଦିନେ ଖାଦ୍ୟ ମିଳିଲେ 2-3 ଦିନ ରନ୍ଧା ଖାଦ୍ୟରୁ ବଞ୍ଚିତ ହେବାକୁ ପଡ଼ୁଛି। ଏଥିସହିତ ସାମଜାରୀ ଗ୍ରାମର ବୃଦ୍ଧ ଶିଶିର ଦାସଙ୍କୁ ରନ୍ଧା ଖାଦ୍ୟରୁ ବଞ୍ଚିତ କରାଯିବା ଘଟଣାକୁ ସମସ୍ତ ଗ୍ରାମବାସୀ ନିନ୍ଦା କରିଛନ୍ତି। ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠେ, ଯଦି ପଞ୍ଚାୟତ ସ୍ତରରେ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଉଛି, ଏହା କାହା ଇଙ୍ଗିତରେ ହେଉଛି? ଗ୍ରାମର ୱାର୍ଡ ମେମ୍ବରମାନେ ଖାଦ୍ୟ କାହାକୁ ଦିଆଯାଉଛି, କେମିତି ଦିଆଯାଉଛି ତାହା ଜାଣିନାହାନ୍ତି ବୋଲି ମତ ଦେଇଛନ୍ତି। ଏଥିସହ ନିରାଶ୍ରୟମାନେ ସରକାରଙ୍କ ରନ୍ଧା ଖାଦ୍ୟ ସଠିକ୍ ହିତାଧିକାରୀ ପାଇପାରୁନାହାନ୍ତି ବୋଲି ଲିଖିତ ଅଭିଯୋଗ ପତ୍ର ଜିଲ୍ଲାପାଳ ଓ ବିଡିଓଙ୍କ ନିକଟକୁ ପଠାଇଥିବା ମତ ଦେଇଛନ୍ତି। ଏଥିସହ ଉକ୍ତ ପଞ୍ଚାୟତର ଅନେକ ଗୁଡ଼ିଏ ମହିଳା ସହାୟକ ଗୋଷ୍ଠୀ ଥିଲେ ବି 14 ଗୋଟି ୱାର୍ଡ ପାଇଁ ଗୋଟିଏ ସ୍ଥାନରେ ରୋଷେଇ କରି ବାଣ୍ଟିବା କେତେଦୂର ଠିକ୍ ତାହା ପ୍ରଶ୍ନବାଚୀ। କିନ୍ତୁ ଏମ୍ବିକେ ଶ୍ରୀମତୀ ସ୍ୱୟଂପ୍ରଭା ପଲାଇ କହିଛନ୍ତି, ବିଡିଓଙ୍କ ଜାଣତରେ ଏସବୁ ହେଉଛି। ଆମେ ଦୁଇଚକିଆ ଯାନରେ ଘରେ ଘରେ ବୁଲି ପ୍ରାୟ 70 ରନ୍ଧା ଖାଦ୍ୟ ବଣ୍ଟନ କରୁଛୁ। ସରକାରଙ୍କୁ ଉପହାସ କରି ଏପରି ଅନିୟମିତ କାର୍ଯ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ୱାର୍ଡ ମେମ୍ବରମାନେ। ସରପଞ୍ଚ ଧ୍ରୁବ ସାହୁଙ୍କୁ ଏ ବିଷୟରେ ପଚାରିବାରୁ ସେ କହନ୍ତି, ସବୁ ଠିକ୍ଠାକ୍ ଅଛି, କାଲିଠାରୁ ଆଉ କିଛି ଅଧିକ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। କିନ୍ତୁ ଜିଲ୍ଲାପାଳ ମହୋଦୟଙ୍କ ନିକଟକୁ ଜୟନ୍ତୀ ଦାସ, ଅଜିତ ବେହେରା, ପ୍ରଭା ସ୍ୱାଇଁ, ରଶ୍ମିତା ବେହେରା, ରଶ୍ମିତା ଦାସ, ଦେବବ୍ରତ ଦାସ, କନକଲତା ମହାପାତ୍ର, କବିତା ଦାସ, ଅକ୍ଷୟ ବେହେରା, ସାବିତ୍ରୀ ମହାପାତ୍ରଙ୍କ ଦ୍ୱାରା ଏକ ଲିଖିତ ଅଭିଯୋଗ କରାଯାଇଛି। ନିରାଶ୍ରୟ, ଦିବ୍ୟାଙ୍ଗ ଓ ମାନସିକ ବିକାରଗ୍ରସ୍ତ ସଠିକ୍ ଭାବେ ସରକାରୀ ସହାୟତାରୁ ବଞ୍ଚିତ ହେବାର ମୂଳ ଲକ୍ଷ୍ୟ କ'ଣ? ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ। ଠିକ୍ ସେହିପରି ଉକ୍ତ ପଞ୍ଚାୟତର ସ୍ୱର୍ଣ୍ଣପ୍ରଭା ନାୟକ ଅତ୍ୟନ୍ତ ଗରିବ ଶ୍ରେଣୀର ହିତାଧିକାରୀ ପର ମୂଲ ଲାଗି ପେଟକୁ ମୁଠାଏ ଦାନା ଯୋଗାଡ଼ କରନ୍ତି। ସ୍ୱାମୀ ଦିନ ମଜୁରିଆ। ପାଲପକା ମାଟି ଘରେ ଖାଦ୍ୟ ମୁଠାଏ ପାଇଁ ଡହଳ ବିକଳ ହେଉଥିଲେ ବି ସେମାନଙ୍କୁ ରନ୍ଧା ଖାଦ୍ୟରୁ ବଞ୍ଚିତ କରାଯାଉଛି। ଏମିତି ବି ରାତିବେଳା ଚୁଡ଼ା 100 ଗ୍ରାମ, ଚିନି କିଛି ଓ ଗୋଟେ 5 ଟଙ୍କିଆ ବିସ୍କୁଟ ଦେଇ ସରକାରଙ୍କ ଟଙ୍କାକୁ ହଡ଼ପ କରିବା ପାଇଁ ସମୁଦାୟ ଚଳାଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ପ୍ରଦୀପ ମହାପାତ୍ର, ପଞ୍ଚାୟତ ସମିତି ସଭ୍ୟ, ଅମେପାଳ। ନିରାଶ୍ରୟ ଲୋକମାନଙ୍କୁ ଯୋଉ ଖାଦ୍ୟ ପ୍ରଦାନ କରାଯାଉଛି, ତାର ସଠିକ ଜିନିଷ ଆମେ ଜାଣିପାରୁନୁ। ପଞ୍ଚାୟତ ପ୍ରତିନିଧି ହେଇକିରି ସରପଞ୍ଚକୁ ପଚରାଗଲା, ସରପଞ୍ଚ କହୁଛନ୍ତି ଏମବିକେ କହିବେ। ଏମବିକେ ଙ୍କ ନମ୍ବର ଯଦି ଆମ କହୁଛନ୍ତି, ଏମବିକେ କହିବେ। ଆଉ ଲିଷ୍ଟ କିଏ ଦଉଛି ନା ଏମବିକେ ମାନେ ଲିଷ୍ଟ କହିଛନ୍ତି। ମାନେ ଆମର ବିଡିଓଙ୍କୁ ମୁଁ ପଚାରିଥିଲି, ତାର ଗାଇଡ ଲାଇନ ଯାହା ସମ୍ପୂର୍ଣ୍ଣ ଗାଇଡ ଲାଇନ ତ ଅଣଦେଖା କରାହଉଛି। କାହିଁକି ନା ଗାଁ ଗହଳି କଥା, କିଛି ନିରା ମାନେ ଗରିବ ଲୋକ ବି ଥାଇପାରନ୍ତି, ରାସନ ପାଇଲେ ବି ଖାଦ୍ୟ ପାଇବା ଦରକାର, ଦିଆଯାଉ। କିନ୍ତୁ ମୁଁ ଏବେ ଅନୁଭବ କରୁଛି, ଦୀର୍ଘ 5-7 ଦିନ, କେତେ ଦିନ ହେଲା ଦିଆଗଲାଣି, ମତେ ସଠିକ ଯଦି ଜାଣିନି। ସରପଞ୍ଚକୁ ଯାହା ପଚାରିବାରେ, ପ୍ରଥମ 2 ଦିନ ଖଣ୍ଡେ 100 ଜଣ, 80 ଜଣ ଖଣ୍ଡେ ଦିଆହେଉଥିଲା, ଏବେ 60 ଲେଖା ଦିଆଯାଉଛି। କାହାକୁ ଦିଆଯାଉଛି? କିନ୍ତୁ ଏମାନଙ୍କର କମ୍ପ୍ଲେନ, ଆମର ଯୋଉ ୱାର୍ଡ ସଭ୍ୟ ମାନଙ୍କର କମ୍ପ୍ଲେନ, ସେମାନେ ଜାଣିପାରୁନାହାନ୍ତି କାହାକୁ ଦିଆଯାଉଛି। ମାନେ ଆଜି ଯଦି କୋଉ 5 ଜଣ ଦିଆହେଲା, ଆଉ ଅନ୍ୟ ଦିନ ଆଉ 3 ଜଣଙ୍କୁ ଦିଆହଉଛି। ସେଥିପାଇଁ ସେମାନଙ୍କର ଟିକେ ଅଭିଯୋଗ ଅଛି। ଆଉ ଦିଆ ହଉଥିଲା ଠିକ ଟାଇମରେ, ପୁଣି କୋଉ ଦିନ ପୁଣି କେତେ ଦିନ ବନ୍ଦ ହେଇଛି? 5 ଦିନ ବନ୍ଦ କରିଦେଲେ। ସେଠୁ ପୁଣି ଆଜି ଦେଇଛନ୍ତି ନା କଣ? କହିବାରୁ ଦେଇଛନ୍ତି। କିଏ କହିଲା? ଆପଣ କହିଲେ? ଭାଇ ଯାଇକି କହିବାରୁ ଦେଲେ। ଏଇ ଚୁଡ଼ା ଭାତ ହେରିକା ବନ୍ଦ କରିଦେଇଥିଲେ, ଚୁଡ଼ା ବି ବନ୍ଦ କରିଥିଲେ। ପୁଣି ସେ ଦଉଛନ୍ତି 2 ଦିନ ହେଲା ଆଉ। ରାତିରେ ଚୁଡ଼ା ଦଉଛନ୍ତି, ଦିନରେ ଭାତ ଦଉଛନ୍ତି। ହଁ। ନା କଣ ସିଲି କଣ ଭଲ ନା କଣ? ଝିଲିନା। ସିଲିନା କଣ କହିବେ? ଏଇଟା କୋଉ ପଞ୍ଚାୟତ ଆପଣଙ୍କର? ଝିଲିନା। ଝିଲିନା କୋଉ ପଞ୍ଚାୟତ? ତ ସାମୁ ଅମିପାଳ। ଅମେପାଳ। କଣ ଆପଣଙ୍କର ସବୁ ବର୍ତ୍ତମାନ ସରକାରଙ୍କ ତରଫରୁ ଖାଦ୍ୟ ଫାଦ୍ୟ ଠିକ ହିସାବରେ ମିଳିପାରୁଛି ତ? ଦିନେ ଦେଲେ ଦିନେ ଦଉନାହାନ୍ତି ଆଉ। ଦିନେ ଦେଲେ ଦିନେ ଦଉନାହାନ୍ତି। କଣ କଣ ଖାଦ୍ୟ ଦଉଛନ୍ତି? ଏଇ ଭାତ ଡାଲି। ଆଉ ରାତି ପାଇଁ? ରାତି ବି ସେଇ ଭାତ ଡାଲି ତ ଆଉ ଚୁଡ଼ା ତ ଆଉ। ଆପଣଙ୍କୁ ସବୁ ପ୍ରକାର ଭତ୍ତା ମିଳୁଛି? କିଛି କାଗଜ ପତ୍ର କାମ ହଉନି ଆଉ କିଛି ନାହିଁ। କିଛି ନାହିଁ। ଆଚ୍ଛା, ଆପଣ ଶାଶୁଘର କୋଉଠି? ଶାଶୁଘର ତ ଆସିଲି ଆଉ। ଆସିସାରିଲେଣି। କେତେ ବର୍ଷ ହେଲା ଏଇଠି ରହିଛନ୍ତି ଘରେ? ଘରେ ଆସି 4 ବର୍ଷ। ଖାଦ୍ୟ ମିଳୁଛି? ଘରକୁ ଖାଦ୍ୟ ଆଣି ଦଉଛନ୍ତି ତ? ନା। ଜମା ଦଉନାହାନ୍ତି? ଟୋଟାଲ 4 ବର୍ଷ ଦିନ ଆସିନି ତ, ଏବେ କଣ କିଛି ଦିନ ଆଣିଛନ୍ତି, ତାପରେ ଆଉ ଦିନେ ଦେଲେ ବି ଦିନେ ନାହିଁ। ସରକାରଙ୍କ ଦ୍ୱାରା ହେଇଥିବା ଆଇସୋଲେଟେଡ୍ ରୁମ୍ ଆମେ କମ୍ପ୍ଲିଟ୍ କରିଦେଇଛୁ। ଆଜି ଯାହା ନ୍ୟୁଜ୍ ଅଛି, ଆଉ 2-3ଟା ଘର ଆଉ 30-40 ଖଣ୍ଡେ ବେଡ୍ ଆମକୁ ପକାଇବାକୁ ପଡ଼ିବ। ଦ୍ୱିତୀୟ ହେଉଛି ଖାଦ୍ୟ ବିଷୟରେ, ସମସ୍ତ ୱାର୍ଡ଼ର ପ୍ରାୟ ତାଙ୍କର ମାନେ ତାଙ୍କର ଦେଖିକିରି ପ୍ରତ୍ୟେକ ୱାର୍ଡ଼ର ଯେଉଁମାନେ ସବୁ ଭିନ୍ନକ୍ଷମ ଅଛନ୍ତି, ଅସହାୟ ଅଛନ୍ତି, ସେମାନେ ଲିଷ୍ଟ ଦେଇଛନ୍ତି। ଏକ୍ସଟ୍ରା ମଧ୍ୟ ଯେଉଁମାନେ ସବୁ ଏସ୍ ଏଚ୍ ଗ୍ରୁପ୍ର ମାନେ ଅଛନ୍ତି, ସେ ମଧ୍ୟ ଏକ୍ସଟ୍ରା କିଛି ତାଙ୍କର ଦେଇଛନ୍ତି ଲିଷ୍ଟ ଦେଇକିରି। ପ୍ରାୟ ସମସ୍ତଙ୍କୁ ଖାଦ୍ୟ ଦିଆଯାଉଛି, ଆଉ କିଛି ବାକି ରହୁଛି। ଯେତେ କରୋନା ଲକଡାଉନ୍ ଯେତେ ବଢ଼ି ବଢ଼ି ଡେଟ୍ ଯାଉଛି, ଲୋକଙ୍କର ମଧ୍ୟ ମୋର ଅଭାବ ସେତେ ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ କେତେ ଖାଦ୍ୟ, ରନ୍ଧା ଖାଦ୍ୟ କେତେ ବଣ୍ଟନ କରାଯାଉଛି? ଆଗରୁ ତ ଥିଲା 100 ଦିଆହେଉଥିଲା, ଏବେ ତ ବିଡ଼ିଓଙ୍କ ମତାମତ 30, କିନ୍ତୁ ଆମେ ଦଉଛୁ 70 ପାଖାପାଖି। ଲୋକ ବଢ଼ି ଯାଉଛନ୍ତି, ଏବେ 70 ଦିଆହେଉଛି। ହୁଏତ କାଲି ମଧ୍ୟ ଆହୁରି ମଧ୍ୟ କିଛି ଲୋକ ବଢ଼ି ଯାଇପାରନ୍ତି। ପ୍ରାୟତଃ କେହି ବଞ୍ଚିତ ମୋ ନଜରରେ ନାହିଁ। ଯଦି ବା କୋଉଠି ଆସୁଛି, ଆମେ ନିଶ୍ଚିତ ଭାବେ ତାର ସମାଧାନ ସାଙ୍ଗେ ସାଙ୍ଗେ କରୁଛୁ। ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।